ସମ୍ବଲପୁର ସ୍ୱେଚ୍ଛାସେବୀ ସଂଗଠନ ସେବା ଓ ସ୍ପୋର୍ଟିଂ ୟୁନିୟନ କ୍ଲବ ଗୋବିନ୍ଦତୋଲା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ପୋର୍ଟିଂ ୟୁନିୟନ କ୍ଲବ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରଟି ସେବା ଅନୁଷ୍ଠାନ ସଭାପତି ଡକ୍ଟର ଅମର ତାଣ୍ଡିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ରକ୍ତଦାତା ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି। ରକ୍ତଦାନ ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଶୋର କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ପତି, ଡକ୍ଟର ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସେବାର ଉପଦେଷ୍ଟା ଗୌରୀଶଙ୍କର ମିଶ୍ର, ଅରବିନ୍ଦ ପାଣିଗ୍ରାହୀ, ବିଶ୍ୱଜିତ ରାଉତ, ପଦ୍ମନାଭ ବାରି, ସୁପ୍ରୀତ ନାୟକ, ଦୀପଙ୍କର ସେନ, ସ୍ପୋର୍ଟିଂ ୟୁନିୟନ ସଭାପତି ବିକାଶ ମିଶ୍ର, ସମ୍ପାଦକ ସଞ୍ଜୀବ ନାୟକ, ସହ ସମ୍ପାଦକ ଉଦିତ ପ୍ରସାଦ ମେହର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିପରି କାର୍ଯ୍ୟକ୍ରମକୁ ଭୀମସାର ପକ୍ଷରୁ ଡକ୍ଟର ସୀତେନ କୁମାର ମହାପାତ୍ର, କାଉନ୍ସିଲର ମଣ୍ଟୁ ପ୍ରଧାନ, ଏଲ୍ଟି ଦେବାଶିଷ ମିଶ୍ର, ଆଟେଣ୍ଡାଣ୍ଟ ଜନକ ବେହେରା, ଆଟେଣ୍ଡାଣ୍ଟ ପୋଏନୁ ଭୋଇ, ଡ୍ରାଇଭର ସଞ୍ଜୀବ ବେରା ପ୍ରମୁଖ ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲାରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।